ଶିଳ୍ପାୟନ କ୍ଷେତ୍ରରେ ଚଳିତ ବର୍ଷ ରାଜ୍ୟକୁ 5 ଲକ୍ଷ କୋଟିର ପୁଞ୍ଜି ଆଣିବା ଲକ୍ଷ୍ୟ। ମୁମ୍ବାଇ ଇନଭେଷ୍ଟର୍ସ ମିଟ୍ରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ 200ରୁ ଅଧିକ ନିବେଶକ। ଜାନୁଆରୀରେ ଉତ୍କର୍ଷ ଓଡ଼ିଶା ସମ୍ମିଳନୀରେ ଯୋଗଦେବାକୁ ମୋହନ ଦେଲେ ନିମନ୍ତ୍ରଣ। ବିଜେଡି ଶାସନର 24 ବର୍ଷରେ ରାଜ୍ୟରେ ବ୍ୟାକ୍ସିଟ୍ ନେଇଥିଲା ଶିଳ୍ପାୟନ। କେବଳ ଖଣି ଉପରେ ନିର୍ଭର ଯୋଗୁଁ ବହୁ ସୁଯୋଗ ହରାଇଲା ଓଡ଼ିଶା। ଏବେ ରାଜ୍ୟରେ ଶିଳ୍ପର ବିବିଧତା ପାଇଁ ଖୋଲିବ ରାସ୍ତା। ଟୁରିଜିମ୍, ଟେକ୍ସଟାଇଲ୍ ସହ ଆଇଟି କ୍ଷେତ୍ରରେ ବଡ଼ ନିବେଶ ଆଣିବା ଉପରେ ମୁଖ୍ୟମନ୍ତ୍ରୀ କଲେ ଆଲୋଚନା। ଦାୟିତ୍ୱ ନେବାର ମାତ୍ର 4 ମାସ ଭିତରେ ଓଡ଼ିଶାରେ ଶିଳ୍ପାୟନ, ପୁଞ୍ଜିନିବେଶ ଓ ନିଯୁକ୍ତି ସୃଷ୍ଟି ଦିଗରେ ଇଏ ବିଜେପି ସରକାରଙ୍କ ବଡ଼ ପଦକ୍ଷେପ। ମୁମ୍ବାଇ ଇନଭେଷ୍ଟର୍ସ ମିଟ୍ର ଦ୍ୱିତୀୟ ଦିନରେ ବହୁ ହାଇ ପ୍ରୋଫାଇଲ୍ ଲୋକେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। ବିଭିନ୍ନ ଶିଳ୍ପାନୁଷ୍ଠାନର ଚେୟାରମ୍ୟାନ୍, ଡିରେକ୍ଟର ଓ ସିଇଓଙ୍କୁ ଭେଟିଛନ୍ତି ମୋହନ ମାଝୀ ଓ ରାଜ୍ୟ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ। 200ରୁ ଅଧିକ ନିବେଶକଙ୍କ ସହ ଆଲୋଚନା କରିଛନ୍ତି, ସେମାନଙ୍କ ସହ ମିଶି କରିଛନ୍ତି ରୋଡ୍ ଶୋ। ଲକ୍ଷ୍ୟ ଚଳିତ ବର୍ଷ ଶିଳ୍ପାୟନ କ୍ଷେତ୍ରରେ ରାଜ୍ୟକୁ 5 ଲକ୍ଷ କୋଟିରୁ ଅଧିକ ଟଙ୍କାର ପୁଞ୍ଜିନିବେଶ ଆଣିବା। ଓଡ଼ିଶାରେ ନିବେଶକଙ୍କୁ ସବୁ ପ୍ରକାର ସୁବିଧା ସୁଯୋଗ ଦେବାର ପ୍ରତିଶ୍ରୁତି ସହ ଆସନ୍ତା ଜାନୁଆରୀରେ ଭୁବନେଶ୍ୱର ହେବାକୁ ଥିବା ଉତ୍କର୍ଷ ଓଡ଼ିଶା ସମ୍ମିଳନୀରେ ଯୋଗ ଦେବାକୁ ନିବେଶକଙ୍କୁ ନିମନ୍ତ୍ରଣ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। କହିଛନ୍ତି, ଆଗାମୀ ଦିନରେ ଓଡ଼ିଶା ହେବ ଇଣ୍ଡଷ୍ଟ୍ରିଆଲ ହବ୍। ଆମର ଲକ୍ଷ୍ୟ ହେ ଇସ୍ ସାଲ କି ହମନେ 5 ଲକ୍ଷ କରୋଡ଼ କି ଇନଭେଷ୍ଟମେଣ୍ଟ ଲାନେ କେ ଲିଏ ଓଡ଼ିଶାକୁ, କ୍ୟୁକି ହମରା ଓଡ଼ିଶା ଷ୍ଟେଟ ମେ ଅଭି ଇତନା ଅପରଚୁନିଟି ହମନେ ଦେ ରହେ ହେଁ ଔର ଭି ହେ ଜୈସେ ହମରା ନେଚୁରାଲ ମିନେରାଲ୍ସ କେ ସାଥ ସାଥ କୋଷ୍ଟ ଲାଇନ ହେ, ଫୋର୍ଟ ହେ ଔର ସାରି ଇନ୍ସପ୍ରାଷ୍ଟ୍ରକ୍ଚର ହମନେ ଅଭି ଖଡ଼ା କର ଦିଏ ଔର ହମରା GDP ଭି ଇତନା ଗ୍ରୋଥ ବଢ଼ ରହା ହେ କି ହମ ସବସେ ଆଗେ ହେ, ଓଡ଼ିଶା ଆଗେ ହେ ସବସେ ଇଣ୍ଡିଆ ମେ 8.5 କେ ତରଫ ସବ ଅଭି ଯା ରହା ହେ। ଇସି ଆଧାର ପର ହମନେ ସବକୁ ଇନଭାଇଟ କିଏ ହେ। ବିଜେଡି ଶାସନର 24 ବର୍ଷ ଭିତରେ ଓଡ଼ିଶାରେ ବ୍ୟାକ୍ସିଟ୍ ନେଇଥିଲା ଶିଳ୍ପାୟନ। ନା ଥିଲା ସରକାରୀ ସହଯୋଗ, ନା ନିବେଶକଙ୍କ ପାଇଁ ଅନୁକୂଳ ବାତାବରଣ। ଫଳରେ ପୋସ୍କୋ ଭଳି ବହୁ ବଡ଼ ବଡ଼ କମ୍ପାନୀ ଶିଳ୍ପ ପ୍ରତିଷ୍ଠା ପାଇଁ ଚୁକ୍ତି କରିବି ଓହରିଗଲେ। ପୁଣି କେବଳ ଖଣି ଉପରେ ନିର୍ଭର କରି ଓଡ଼ିଶାରେ ଥିବା ଶିଳ୍ପାୟନ ଓ ନିଯୁକ୍ତି ସୃଷ୍ଟିର ଅନ୍ୟ ସମସ୍ତ ସମ୍ଭାବନାକୁ ଅଣଦେଖା କଲେ ବିଜେଡି ସରକାର, ଯାହାର ସବୁଠୁ ବଡ଼ ଉଦାହରଣ ହାଇଦ୍ରାବାଦ ଓ ବେଙ୍ଗାଲୁରୁ ଭଳି ସହର। ଆଇଟି ସେକ୍ଟରରେ ପର୍ଯ୍ୟାପ୍ତ ସୁଯୋଗ ପାଇଁ ଏ 2 ସହରକୁ ଯାଉଛନ୍ତି ବହୁ ଓଡ଼ିଆ ଯୁବକ। କିନ୍ତୁ ସବୁ ସମ୍ଭାବନା ଥାଇବି ଆଇଟି ହବ୍ ହେବାର ସୁଯୋଗ ହରାଇଲା ଭୁବନେଶ୍ୱର। ଗତ କିଛି ଦଶକ ଭିତରେ ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶରେ ଚନ୍ଦ୍ରବାବୁ ନାଇଡୁ ହାଇଦ୍ରାବାଦକୁ ଆଇଟି ହବ୍ କରିଥିବା ବେଳେ ହାର ମାନିଗଲେ ନବୀନ। କିନ୍ତୁ ଏବେ ବଦଳିଛି ସରକାର, ଆଉ ବଦଳିଛି ଚିତ୍ର। କେବଳ ଖଣି ଆଧାରିତ ନୁହେଁ, ଶିଳ୍ପର ଡାଇଭର୍ସିଫିକେସନ ବା ବିବିଧତା ପାଇଁ ଖୋଲିବ ରାସ୍ତା। ପର୍ଯ୍ୟଟନ ଓ ଟେକ୍ସଟାଇଲ୍ କ୍ଷେତ୍ରରେ ଓଡ଼ିଶାକୁ ସମୃଦ୍ଧ କରିବାକୁ ନିବେଶକଙ୍କ ସହ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ମେରେକୁ ଲାଗି ରହେ କି ନିଶ୍ଚିତ ରୂପ ସେ ହଁ ଇସି ଯୋ ଗୋଲ୍ ପର ଯା ରହା ହଁ ନିଶ୍ଚିତ ରୂପ ସେ ଆମକୁ ଆଚିଭମେଣ୍ଟ ମିଲେଗା ଔର ଓଡ଼ିଶା ଏକ ଇଣ୍ଡଷ୍ଟ୍ରିଆଲ ହବ୍ ହୋଗା, ଏ ଇକୋନୋମିକାଲ କରିଡ଼ର ବନାନେ ହମ ଯା ରହେ ହେଁ, ନିଶ୍ଚିତ ରୂପ ସେ ହମ ସଫଲ ହଙ୍ଗେ। ମଧ୍ୟପ୍ରଦେଶ ଔର ଓଡ଼ିଶା ଔର ଉନକେ ସାଥ ସାଥ ଗୁଜରାଟକୁ ଲେତେ ହୁଏ, ଜୈସେ ଗୁଜରାଟ ମେ ବହୁତ ଜ୍ୟାଦା ପୋର୍ଟ ହେ, ପୋର୍ଟ ବେସ୍ ଇଣ୍ଡଷ୍ଟ୍ରି ଅଭି ଆ ରହା ହେ, ଏସେ ଓଡ଼ିଶା ମେ ବହୁତ ସାରେ ପୋର୍ଟ ହେ ଔର ପୋର୍ଟ ବେସ୍ ଇଣ୍ଡଷ୍ଟ୍ରି ଚାଲନେ କେ ଲିଏ। ତୋ କେମିକାଲ୍ସ ପେଟ୍ରୋକେମିକାଲ କେ ସାଥ ଯୋ ସାରି ଇଣ୍ଡଷ୍ଟ୍ରି ଆନେ କେ ଲିଏ, ଜୈସେ ଆପ ଅଭି ହମନେ ଯୋ କନକ୍ଲେଭ କର ରହେ ହେଁ, ନିଶ୍ଚିତ ରୂପ ସେ ହମ ଆଗେ ବଢ଼େଙ୍ଗେ ଔର ନିଶ୍ଚିତ ରୂପ ସେ ଭାରତ ମେ ସବସେ ଜ୍ୟାଦା ଇନଭେଷ୍ଟମେଣ୍ଟ କରନେ କେ ସାଥ ଜବ୍ କ୍ରିଏଟ କରେଙ୍ଗେ। ମୁମ୍ବାଇରେ 2 ଦିନ ଭିତରେ ମୁଖ୍ୟମନ୍ତ୍ରୀଙ୍କୁ ବ୍ୟକ୍ତିଗତ ସାକ୍ଷାତ ବି କରିଛନ୍ତି ଦେଶର ବହୁ ବଡ଼ ବଡ଼ ଉଦ୍ୟୋଗପତି। ଆଜି ଆଦିତ୍ୟ ବିର୍ଲା ଗ୍ରୁପ୍ର ଚେୟାରମ୍ୟାନ୍ କୁମାର ମଙ୍ଗଳମ୍ ବିର୍ଲା ମୋହନ ମାଝୀଙ୍କୁ ଭେଟି ଓଡ଼ିଶାରେ ନିବେଶ ସମ୍ପର୍କରେ ଆଲୋଚନା କରିଛନ୍ତି। ଅଭାଡ଼ ଗ୍ରୁପ୍, ଜେମ୍ ବକ୍ସି ଗ୍ରୁପ୍, ମିତ୍ତଲ ନିପନ୍ ଗ୍ରୁପ୍, ପାର୍ଲେ ଏବଂ ୱାରି ଏନର୍ଜିଜ୍ ଗ୍ରୁପ୍ର ଚେୟାରମ୍ୟାନ୍, ସିଇଓ ଏବଂ ନିର୍ଦ୍ଦେଶକମାନେ ବି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। ସେହିପରି ଶୁକ୍ରବାର ବେଦାନ୍ତର ଅଧ୍ୟକ୍ଷ ଅନିଲ ଅଗ୍ରୱାଲ, JSW ଚେୟାରମ୍ୟାନ୍ ସଜ୍ଜନ ଜିନ୍ଦଲ, ଲକ୍ଷ୍ମୀ ଅର୍ଗାନିକ ଇଣ୍ଡଷ୍ଟ୍ରିଜ୍ର ପରିଚାଳନା ନିର୍ଦ୍ଦେଶକ ରବି ଗୋଏଙ୍କା, ୱେଲସ୍ପୁନ୍ କମ୍ପାନୀର ବିଜୟ ଗୋଏଙ୍କା, ବାଲକୃଷ୍ଣ ଗୋଏଙ୍କା, ଜିଓ ପ୍ଲାଟଫର୍ମ ଲିମିଟେଡ୍ ଏବଂ ରିଲାଏନ୍ସ ନ୍ୟୁ ସୋଲାର ଏନର୍ଜି ଲିମିଟେଡ୍ର ନିର୍ଦ୍ଦେଶକ ଅନନ୍ତ ଅମ୍ବାନୀ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟି ଓଡ଼ିଶାରେ ନିବେଶ ସମ୍ପର୍କରେ ଆଲୋଚନା କରିଥିଲେ। ରିପୋର୍ଟ ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।